नमस्कार ओडिशा प्राइम बुलेटिन को स्वागत करुच्छे मु बापी खबर आरंभ करिबा भालेंटाइन डे खबर रु दर्शक बंधु आज हूँ विश्व प्रेम दिवस प्रेम सत्य सुंदर शाश्वत आ चिरंतन एमती एक उच्चारण जहाँ अमर आउ काल काल को आज विश्व प्रेम दिवस आई प्रेम दिवस अवसर में मन पड़े एमती एक प्रेम प्रणयन कहानी जहाँकि बहन कर सुवर्णपुर ऐतिहासिक निमोही दोल एकदा मंत्रीपुत्र अहिमाणिक्य और राजकुमारी शशिसेना भितर अमर प्रेम को नहीं रही एक स्वर्णिम स्मारकी जहाँकि विश्ववासी को दे प्रेम प्रणयर अनयन वार्ता देखा रिपोर्ट रु तले छपी रही थिला छटपट मन होउथिला कहिबाकु जहा चाहूथिला आज कहूछि मु फर्स्ट टाइम तू मोर तू मोर तू मोर वैलेंटाइन तू मोर तू मोर तू আজি হচ্ছে প্রেমর দিবস বা ভালেন্টাইন ডে হলে দিন লা মন্ত্রীপুত্র অহিমাণিক্য ও অমরাবতীর রাজা বিক্রম কেশরী কন্যা রাজকুমারী শশিসেনা দুহিক ভিতরে লা অনাবিড় প্রেমর সম্পর্ক তন্ত্র সাধিকা জ্ঞান দিয়ে মালুড়ি আকৃষ্ট করে সেদিন অহিমাণিক্য দেখি অহিমাণিক্যর রূপ যৌবনের নিজের কাম বাসনা চরিতার্থ করা তন্ত্রর প্রয়োগের ফুল শুকাই বশ করে নিয়ে মন্ত্রীপুত্রক তন্ত্র সাধনা বলরে সে দিনরে মেঢা ও রাতে ভেটা করে উপভোগ করে রাখি অহিমাণিক্যক হলে নিখোঁজ অহিমাণিক্যক খোঁজি খোঁজি নপাই রাজকুমারী শশিসেনা শেষে প্রার্থনা করে মা ভগবতীক তান্ত্রিক জ্ঞান দিয়ে মালুড়ী কবলর মুক্তি করে প্রেমিকক এমিটি এক কিম্বদন্তী বহন করেছে সুবর্ণপুর নিমোহি দেউল যাকি এবেবি দেখা মিলে সুবর্ণপুর সহরের মধ্যে ସୋନପୁରର ଆଜି ହେଉଛି ପ୍ରେମର ଦିବସ ଯେଉଁ ପ୍ରେମର ଦିବସକୁ ସମସ୍ତେ କହୁଛନ୍ତି ଇଂଲିଶରେ ଭାଲେଣ୍ଟାଇନ୍ସ ଡେ ବହୁତ ଭାଲେଣ୍ଟାଇନ୍ସର ରହୁଛି କହୁଛନ୍ତି କିସ୍ ଡେ ହଗ୍ ଡେ ପ୍ରମିସ୍ ଡେ ଆଉ ଟେଡି ଡେ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ ଯେଉଁଟାକି ଆଜିକାର ଇଂଲିଶରେ ଯେଉଁଟା କୁହାଯାଉଛି କିନ୍ତୁ ଆଜି ହେଉଛି ସାରା ବିଶ୍ୱରେ ଯେଉଁ ପ୍ରେମ ଦିବସ ପାଳନ କରାଯାଉଛି ସୁବର୍ଣ୍ଣପୁରରେ ଏକ ନିଆରା ପ୍ରେମର ସନ୍ତକ ରହିଛି ଯେଉଁଟାକି ଆମର ହେଉଛି ଶଶିସେନା ମନ୍ଦିର ସେଇ ଶଶିସେନା ମନ୍ଦିରର ପ୍ରେମର ବହୁତ ତାରତମ୍ୟ ରହିଛି ଯେଉଁଟାକି ସେଇଟା ପ୍ରେମର କହିବା କାହିଁ ହେଲେ ଗୋଟେ ଗନ୍ତା ଘର କୁହାଯାଇଛି କ'ଣ ନା ଭାରତରେ ପ୍ରେମର ପ୍ରତୀକ ହେଉଛି ତାଜମହଲ ଯେଉଁଟାକି ଶାହାଜାହାନ କରିଥିଲେ ମମତାଜଙ୍କ ପାଇଁ ସେଇଟା ତ ବର୍ତ୍ତମାନ ଆମ ସୋନପୁରରେ ନାହିଁ ଯେଉଁଟାକି ଆମେ ବହୁତ ଦୂରରୁ ଖାଲି ତାକୁ ଦେଖିପାରୁ ଆଉ ଅନୁଭବ କରିପାରୁ କିନ୍ତୁ ଆମର ଯେଉଁ ସୋନପୁରରେ ରହିଛି ଶଶିସେନା ମନ୍ଦିର ଯେଉଁଟାକି ସେଇଟା ହେଉଛି ପ୍ରେମର ମନ୍ଦିର ସେଇଟା ହେଉଛି ନିମୋହି ମନ୍ଦିର ଯେଉଁଟାକି ସମସ୍ତେ ସେଇପଟେ ଗଲେ କିଛି ଫିଲ୍ କରିପାରନ୍ତି ନାହିଁ ଏଇ ମନ୍ଦିରଟା ହେଉଛି ପ୍ରେମର ମନ୍ଦିର ଆଉ ସେଇଠିକି ଗଲେ ସବୁ କିଛି ଅନୁଭବ କରିହୁଏ କିଛି ଆମକୁ ଜଣେଇ ଦିଏ ଆଜିକା ପ୍ରେମ ପୂର୍ବରୁ ଥିବା ପ୍ରେମ ଭିତରେ ଫରକଟା କ'ଣ ପ୍ରେମ ହେଉଛି ଅପରିସୀମ ବ୍ୟାପକ ପ୍ରେମ ହେଉଛି ଈଶ୍ୱର ପ୍ରେମ ହେଉଛି ସତ୍ୟ ଶିବ ଆର୍ ସୁନ୍ଦର ନିଜ ପ୍ରେମକେ ଜାହିର କରବାର୍ ଲାଗି ଏବଂ ପ୍ରେମର ମହାତ୍ମ୍ୟକେ ଦେଖାବାର୍ ଲାଗି ପ୍ରେମିକମାନେ ବହୁତ ବଡ଼ ବଡ଼ କାମ ମାନ କରସନ୍ କିଏ ତାଜମହଲ ବନାସି ନିଜର ପ୍ରେମିକାର ସ୍ମୃତିରେ ତ କିଏ ନିଜର ପ୍ରେମକେ ସବୁଦିନର ଲାଗି ଜୀବନ୍ତ ରଖବାର୍ ଲାଗି ଆକାଶରେ ଉଡ଼ିକିରି ବିହା ଆସି କିଏ ପାଣିରେ ବୁଡ଼ିକିରି ବି ବିହା ଆସି ଠିକ୍ ସେନ୍ତା ଗୋଟେ ପ୍ରେମର ସାର୍ଥକ ସନ୍ତକ ହିସାବରେ ସୋନପୁରରେ ଗୋଟେ ମନ୍ଦିର ଅଛେ ଯେନ୍ଟାକି ଶଶିସେନା ମନ୍ଦିର ବୋଲି କହେସନ୍ ଏବଂ ଯେହେତୁ ଏଇ ମନ୍ଦିରର ମାନେ ଦ୍ୱାର ନାଇନ ବା ମୁହ ନାଇନ ସେଥିଲାଗି ଏତେ ନିମୁହେ ଦେଉଳ ବୋଲି ବି କୁହାଅଛି ପ୍ରତାପ ରାୟଙ୍କର ଶଶିସେନା କାବ୍ୟରେ ଯେନ୍ ଚରିତ୍ରମାନେ ଅଛନ୍ ସେ ଅହିମାଣିକ୍ୟ ହଉ କି ଜ୍ଞାନଦେଇ ମାଳୁନି ହଉ କି ଶଶିସେନା ହଉ ତାଙ୍କର ଭିତରେ ଯେନ୍ ଗୋଟେ ଶାଶ୍ୱତ ପ୍ରେମ ଥିଲା
ଏବଂ ସେ ପ୍ରେମ କେ ପ୍ରତିଫଳିତ କଲା ନେଖେନ୍ ସେ ପ୍ରେମର ଗୋଟେ ପ୍ରତିନିଧି ହିସାବରେ ସୋନପୁରରେ ଶଶିସେଣା ମନ୍ଦିରଟା ରହିଛେ। ଏବଂ ସେ ଦୃଷ୍ଟିରୁ ବିଚାର କଲେ ପ୍ରେମ ଦିବସରେ ଏ ମନ୍ଦିରର ଗୁରୁତ୍ୱ ବହୁତ ଅଧିକା ରହିଛେ। ତେବେ ମନ୍ତ୍ରୀ ପୁତ୍ର କୁମାର ଅହିମାଣିକ ଓ ରାଜକୁମାରୀ ଶଶିସେଣାଙ୍କ ପ୍ରେମର ବିଜୟ ହୋଇଥିଲା ବା ଭଗବତୀଙ୍କ କରୁଣା କୃପାରୁ। ସେଦିନ ରାଜଦଣ୍ଡ ଭୟରେ ଅମରାବତୀରୁ କାମନ୍ତପୁରକୁ ପଳାଇ ଆସିଥିଲେ ମନ୍ତ୍ରୀପୁତ୍ର କୁମାର ଓ ରାଜକୁମାର। ତେବେ ଆଜି ବି ସେହି ପ୍ରେମର ସ୍ମାରକୀ ଭାବରେ ତିଆରି ହୋଇଛି ଶଶିସେଣା ମନ୍ଦିର। ମନ୍ଦିର ଗାତ୍ରରେ ପ୍ରେମର ସ୍ମୃତିକୁ ବହନ କରିଥିବା ଏହି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟିର ପ୍ରବେଶଦ୍ୱାର ନଥିବାରୁ ଏହାକୁ ନିମୁହେ ଦେଉଳ ଭାବରେ ବେଶ ପରିଚିତ। ବିଶ୍ୱକୁ ପ୍ରେମର ବାର୍ତ୍ତା ପରଶି ପ୍ରଶଂସିତ ହୋଇଥିବା ଏହି କଳାତ୍ମକ ମନ୍ଦିର ଆଜି ବି ବିଦ୍ୟମାନ ସୁବର୍ଣ୍ଣପୁର ସହରର କଚେରୀ ଛକଠାରେ, ଯାହାକୁ ନେଇ ମଧ୍ୟ ତିଆରି ହୋଇଛି ଏକ ପ୍ରାମାଣିକ ଓଡ଼ିଆ ଚଳଚ୍ଚିତ୍ର। ତେବେ ଆଜି ପରି ଏକ ପ୍ରେମ ଦିବସରେ କୁମାର ଅହିମାଣିକ, ରାଜକୁମାରୀ ଶଶିସେଣା ଓ ଜ୍ଞାନଦେବୀ ମାଲୁଣୀଙ୍କ ଅନାବିଳ ପ୍ରେମର ସ୍ମୃତି ସବୁଦିନ ପାଇଁ ବଞ୍ଚି ରହୁ। ଆଜି ବିଶ୍ୱ ପ୍ରେମ ଦିବସ ଆମେ ପାଳନ କରୁଛୁ ଏବଂ ସମସ୍ତଙ୍କୁ ଏହି ଅବସରରେ ପ୍ରେମର ଶୁଭେଚ୍ଛା, ସମସ୍ତଙ୍କ ଭିତରେ ସେ ପ୍ରେମ ଉଜାଗର ହଉ ଏ ବାର୍ତ୍ତା ଆମେ ଦେଉଛୁ। ଏଥିଲାଗି ଦେଉଛୁ ଯେ ସୁବର୍ଣ୍ଣପୁରରେ ଅଷ୍ଟମ ଶତାବ୍ଦୀରେ ଗୋଟେ ତ୍ରିକୋଣୀୟ ପ୍ରେମ ସଂଗଠିତ ହୋଇଥିଲା, ଯେନ୍ଟାକି ଥିଲା ଶାଶ୍ୱତ, ଅନନ୍ତ ଏବଂ ସେଇଟା ହେଉଛି ଯାହା ବି କୁହାଯାଇପାରେ ସେ ପ୍ରେମ ଉଜ୍ଜୀବିତ ଆଜି ବି ଅଛେ। କାରଣ ଶଶିସେଣା, ଅହିମାଣିକ୍ୟ ଏବଂ ଜ୍ଞାନଦେବୀ ମାଲୁଣୀ, ରାଜରାଣୀ ଏବଂ ରାଜପୁତ୍ର ଏବଂ ଗୋଟେ ଜ୍ଞାନଦେବୀ ମାଲୁଣୀ ଯିଏକି ତାନ୍ତ୍ରିକା, ତାଙ୍କର ଭିତରେ ଗୋଟେ ଶାଶ୍ୱତ ପ୍ରେମ ସଂଗଠିତ ହୋଇଥିଲା। ସେଇଟା ଦିନରେ ମେଣ୍ଢା ରାତିରେ ଭେଣ୍ଡାର କାହାଣୀ ଏବେ ବି ଅଛେ ଯେ ଯେନ୍ମାନେ ସେ ପ୍ରେମରେ ଥିଲେ ତାଙ୍କର ଭାବ ଥିଲା ଉଚ୍ଚ ଏବଂ ଉଚ୍ଚ କୋଟିର ପ୍ରେମ। ସେଇଟା ଆଜି ବି ସେ ପ୍ରେମକେ ବହନ କରିବାର ଲାଗି ଶଶିସେଣା ମନ୍ଦିର ବା ନିମୁହିଲ ଦେଉଳ ସୋନପୁର ସହରରେ ଅଛେ ଏବଂ ସେଇଟା ସେ ସ୍ମୃତି ବହନ କରୁଛି। ଲୋକମାନେ ଭିତରେ ଯେତେବେଳେ ଦେଖସନ୍ ଯେ ପ୍ରେମ କେତେ ଉଚ୍ଚ କୋଟିର ସେଟା ମନେ ପଡ଼ିଯାଇଛି ଏବଂ ବହୁତ ଦୁଃଖ ଲାଗୁଛି ଯେ ଇଡ଼େ ବଡ଼ ସ୍ମୃତି, ଅଷ୍ଟମ ଶତାବ୍ଦୀର ଗୋଟେ ଶାଶ୍ୱତ ପ୍ରେମକେ ବହନ କରୁଥିବା ସ୍ମୃତି ଆଜି ଜୀର୍ଣ୍ଣ ଶୂନ୍ୟ ଅବସ୍ଥା। ଆସୁନ୍ ଆଜି ବିଶ୍ୱ ପ୍ରେମ ଦିବସରେ ମୁଇଁ ଆହ୍ୱାନ ଦେଉଛେ ରାଜ୍ୟ ସରକାରକୁ, ମୁଇଁ ଆହ୍ୱାନ ଦେଉଛେ ଜିଲ୍ଲା ପ୍ରଶାସନକେ ଏବଂ ସମସ୍ତଙ୍କୁ ଯେ ସେ ପ୍ରେମର ସ୍ମୃତିକେ ଆମେ ବଜାୟ ରଖମା ଆର୍ ପ୍ରେମର ବାର୍ତ୍ତା ସାରା ବିଶ୍ୱରେ ପ୍ରଚାର କରମା। ଆପଣ ଠିକ ଅଛନ୍ତି? ବିଚିତ୍ର ସୃଷ୍ଟି ଭିତରେ ଏ ସୋନପୁର ମାଟିର ବୈଶିଷ୍ଟ୍ୟତା ଯେ କେତେ ଉର୍ଦ୍ଧରେ, ଦୁଇଟି ଜ୍ୱଳନ୍ତ ଉଦାହରଣ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଜଣେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ରାଜକନିକା ଥାନାରେ ଏହି ଅଭିଯୋଗ ହୋଇଛି। ଆସାମୀକୁ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି ପୋଲିସ। କେନ୍ଦ୍ରାପଡ଼ା ରାଜକନିକା ତେନ୍ତୁଳିକୁଲି ଗାଁରେ 4 ବର୍ଷର କୋମଳମତୀ ଶିଶୁକନ୍ୟାକୁ ସେ ଗାଁର ପଡ଼ୋଶୀ ଯୁବକ ଦୁଷ୍କର୍ମ କରିଥିବା ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଶିଶୁକନ୍ୟାର ବାପା ଓ ମା। ଘଟଣା ମୁତାବକ ପୀଡ଼ିତା ଶିଶୁକନ୍ୟା ବାଡ଼ିକୁ ଶୌଚ ହେବାକୁ ଯାଇଥିବା ବେଳେ ଆଗରୁ ଯୋଜନା ମୁତାବକ ତାଙ୍କ ପଡ଼ୋଶୀ ଧନ ନାମକ ଯୁବକ ପୀଡ଼ିତା ଶିଶୁକନ୍ୟାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାର ବାପା ଓ ମା। ଏବେ ନ୍ୟାୟ ପାଇଁ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ରାଜକନିକା ପୋଲିସ ଥାନାରେ ଅଟକ ରଖି ତଦନ୍ତ କରୁଥିବା କଥା କହିଛି ରାଜକନିକା ପୋଲିସ। ତେବେ ଦିନକୁ ଦିନ ନାବାଳିକା ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ପରି ଯୋଜନା ଏବେ ପ୍ରହସନରେ ପରିଣତ ହୋଇଥିବା ଆଲୋଚନା ହେଉଛି ବୁଦ୍ଧିଜୀବୀ ମହଲରେ। ଯାଇଥିଲା ମୋତେ କହିଲା ମାମା ମୁଁ ଝାଡ଼ା ଯାଉଛି, ତାପରେ ଝାଡ଼ା ଘୁସିକି କାନ୍ଦି କାନ୍ଦିକି ଆସିଲା। ସେ ମୁଁ ସେଠୁ ପଚାରିଲି କ'ଣ ହେଲା, ନା ମାମା ମୋର ପୋଡ଼ୁଛି। ମୁଁ ଆଉ ଜାଣିପାରିଲି ନା ମାନେ ଝାଡ଼ା ବସିକି ଆସିଛି ବୋଧେ। ମୁଁ ସେଠୁ ପାଞ୍ଚେଇଦେଲି, ପାଞ୍ଚେଇଦେବା ଭିତରେ ନା ମୋ ହାତରେ ବ୍ଲଡ୍ ଲାଗିଲା। ମୁଁ ସେଠୁ ଦେଖିକି ତାକୁ ନେଇକି ଗଲି ଘରକୁ। ଘରେ ଯାଇକି ଫଟୋ ଉପରେ ଦେଖିଲା ବେଳକୁ ଝିଅର ଅବସ୍ଥା ଭଲ ନାହିଁ। ମୁଁ ସେଠୁ ପଚାରି ନେଇଗଲି, ସେ ମୋତେ କହିଲା ଯେ ଧନ ନନା ମୋତେ ଡାକିଲା ଆଉ ମୁଁ ନଗଲି ଯେମିତି ମୋତେ ଟେକିକି ଆମ ବାଡ଼ି ପଛକୁ ଥାନାରେ ଆସିକି FIR ଦେଇଛି। ସାର୍ଙ୍କୁ କହିଛି ମୋତେ ଯେମିତି ଦୋଷୀକି ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ, ମୁଁ ଏହା ଚାହୁଁଛି। ହଁ, ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ ହୋଇଛନ୍ତି, ତେନ୍ତୁଳି ଜଣେ ମହିଳା ଆମକୁ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଆମେ ଗୋଟେ ରେପ୍ କେସ୍ କରିକି ତଦନ୍ତ ଚାଲିଛି। ଆସାମୀ ମଧ୍ୟ ଆମେ ଅଟକ ରଖି ପଚାରା କରୁଛୁ।
ଆସିବା ପରବର୍ତ୍ତୀ ବଡ଼ ଖବରକୁ। ଭବାନୀପାଟଣା ସଦର ଥାନା ସୁଲିଆ ଗାଁରେ କେତେଲ ଘାଟିରେ ଏସ୍ଓଜି ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରୁ ମାଓବାଦୀଙ୍କ ଛତ୍ରଭଙ୍ଗ। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ତା ସହିତ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ବଦୁଲା ଗଙ୍ଗାଧରଙ୍କ ସୂଚନା ଦେଇଛନ୍ତି ଯେ 10ରୁ ଅଧିକ ମାଓବାଦୀ ଫେରାର ହେବାକୁ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରୁ ବିଭିନ୍ନ ମାଓ ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। 3 ଦେଶୀ ବନ୍ଧୁକ, ଗୋଟିଏ ଟିଫିନ୍ ବୋମା, ଇଲେକ୍ଟ୍ରିକ୍ ଜେନେରେଟର, 1 କେଜିରୁ ଉର୍ଦ୍ଧ୍ୱ ବିସ୍ଫୋରକ ଆଉ ଖାଦ୍ୟ ସାମଗ୍ରୀକୁ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏସ୍ପି। ତ ଆମର ଯେଉଁ ମାଓବାଦୀ କ୍ୟାମ୍ପ ଖବର ଆସିଥିଲା କି ମାଓବାଦୀମାନେ କିଛି ସପୋର୍ଟର ମିଲିସିଆ ସାଙ୍ଗରେ ଗୋଟେ ପ୍ରପାଗାଣ୍ଡା ମିଟିଂ କରୁଛନ୍ତି କଟୋଲ ଘାଟି ଗାଁ ପାଖରେ ବୋଲି ଖବର ଆସିଲା। ଆସିବାର ଆମେ ଗୋଟେ DBF ୟୁନିଟ୍କୁ ଧରିକିରି ଅପରେସନ୍ ଲଞ୍ଚ କଲୁ। ସେତେବେଳେ ଆମେ ପହଞ୍ଚିଲୁ କଟୋଲ ଘାଟି ପାଖରେ, ପାଖାପାଖି 500-700 meters ଦୂରରେ ଗୋଟେ ଡଙ୍ଗାର ଉପରେ ମିଟିଂ ହେଉଥିଲା। ସେତେବେଳେ ଆମେ ପହଞ୍ଚିଲୁ, ପୋଲିସକୁ ସେମାନେ ଦେଖିଲେ, ଆମେ ତାଙ୍କୁ ଦେଖିଲୁ। ସେମାନେ ଫାୟରିଂ ଓପନ୍ କଲେ, 2 ରାଉଣ୍ଡ ସେମାନେ ଫାୟାର କଲେ, ଆମେ 4 ରାଉଣ୍ଡ ଆମେ ଫାୟାର କଲୁ। ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ଉପରେ ଥିଲେ, ତାଙ୍କୁ ଆଡ଼ଭାଣ୍ଟେଜ୍ ନେଇକରି ସେମାନେ ଧରିକିରି ପଡ଼ାଇଲେ। ସେଠି ସପୋର୍ଟରମାନେ ମିଲିସିଆମାନେ ଯିଏ ବି ଥିଲେ ସେମାନେ ମଧ୍ୟ ଧରିକିରି ପଡ଼ାଇ ଯାଇଛନ୍ତି। ସୋ ଆମେ ତାଦ୍ୱାରା ଗୋଟେ କେସ୍ ରେଜିଷ୍ଟର କରିଛୁ ସଦର ଥାନା ଅନ୍ତର୍ଗତ। ସେ ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି ସେପରେଟଲି, ସେ ଅନୁସାରେ ଆମେ କେସ୍ କରୁଛୁ। ଗତକାଲି ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା ପଞ୍ଚାୟତରେ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଯୋଜନା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା ଦାୟିତ୍ୱରେ ଥିଲେ ବାଲିଗୁଡ଼ା BDO ନରେଶ ଚନ୍ଦ୍ର ସବର। BDO ମହାଶୟ ଲୋକମାନଙ୍କ ଘରକୁ ଯାଇ ପିଠା କାର୍ଯ୍ୟକ୍ରମ ଦିନ ବୟସ୍କ ଲୋକମାନଙ୍କୁ ଭତ୍ତା ଟଙ୍କା ମିଳିବ, ମାଗଣାରେ LED ଲାଇଟ୍, ଖାଇବା ବ୍ୟବସ୍ଥା କରାଯାଇଛି କହି ଲୋକମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ କହିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏହି ପ୍ରତିଶ୍ରୁତି ପରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ବୟସ୍କ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପିଠା କାର୍ଯ୍ୟକ୍ରମ ସରିବା ପରେ BDO ଲୋକମାନଙ୍କୁ ଭତ୍ତା ବଣ୍ଟନ କରିବା, ଖାଇବା ବ୍ୟବସ୍ଥା LED ଲାଇଟ୍ ମାଗଣାରେ ବାଣ୍ଟିବା କହିଥିଲେ ମଧ୍ୟ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଘୋଷଣା ନ ହେବାରୁ ଲୋକମାନେ ଉତ୍ତେଜିତ ହୋଇ BDO ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ଲୋକମାନଙ୍କୁ ମିଥ୍ୟା କଥା କହି ପିଠା କାର୍ଯ୍ୟକ୍ରମକୁ ଡାକିଥିବା BDO ମହାଶୟ ସେଠାରୁ ପଳାୟନ କରୁଥିବା ସମୟରେ ଲୋକମାନେ BDO ନରେଶ ଚନ୍ଦ୍ର ସବରକୁ ଘେରାଉ କରି ତାଙ୍କ ପ୍ରଶ୍ନର ଉତ୍ତର ରଖିବା କହିଥିଲେ। ବ୍ରହ୍ମପୁର ଷ୍ଟାଡିୟମଠାରେ ରୟାଲ କ୍ରିକେଟ କ୍ଲବ ତରଫରୁ ପ୍ରଥମ ଥର ପାଇଁ ରୟାଲ ଟ୍ରଫି T20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଭଲ ପ୍ରଦର୍ଶନ କରିବାକୁ କହିଥିଲେ। ଏହି ଖେଳ ଏକ ଭାଇଚାରାର ଖେଳ ବୋଲି ମଧ୍ୟ କହିଥିଲେ। ଆଜିର ପ୍ରଥମ ଦିବସରେ 2 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ବ୍ରହ୍ମପୁର ଅକ୍ସଫୋର୍ଡ କ୍ଲବ ବନାମ ଆଲଫା ସ୍ପୋର୍ଟସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅକ୍ସଫୋର୍ଡ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ ଖେଳି 8 ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିଥିଲେ। ଜବାବରେ ଆଲଫା ସ୍ପୋର୍ଟିଂ କ୍ଲବ 9 ୱିକେଟ୍ ହରାଇ ମାତ୍ର 115 ରନ୍ କରିଥିଲେ। ଏହି ମ୍ୟାଚ୍କୁ ଅକ୍ସଫୋର୍ଡ ଦଳ 16 ରନ୍ରେ ମ୍ୟାଚ୍ ଜିତି ନେଇଥିଲେ। ଆଜିର ଦ୍ୱିତୀୟ ମ୍ୟାଚ୍ ବ୍ରହ୍ମପୁର ଷ୍ଟାର 11 ବନାମ MCC ଟିମ୍ ମଧ୍ୟରେ ହୋଇଥିଲା। ଷ୍ଟାର 11 ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ବେଳେ ନିର୍ଦ୍ଧାରିତ ଓଭର ଖେଳି 5 ୱିକେଟ୍ ହରାଇ 136 ରନ୍ କରିଥିଲେ। ଜବାବରେ MCC ଦଳ ସମସ୍ତ ୱିକେଟ୍ ହରାଇ ମାତ୍ର 84 ରନ୍ କରିଥିଲା। ଏହି ମ୍ୟାଚ୍କୁ ଷ୍ଟାର 11 52 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ଆଜି ବ୍ରହ୍ମପୁର ଷ୍ଟାଡିୟମରେ ରୟାଲ ଟ୍ରଫି ଯେଉଁଟାକି 2020 ଖେଳ ଆରମ୍ଭ ହେଉଛି, ଏଇଟା ତାଙ୍କର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ସେମାନେ ରୟାଲ କ୍ରିକେଟ କ୍ଲବ ତରଫରୁ। ଏବଂ ଆଜି ଯେ ଆରମ୍ଭ ହେଉଛି ଉଦ୍ଘାଟନ, ଆଜି ଆଲଫା ଏବଂ ଅକ୍ସଫୋର୍ଡ 2 ଦଳ ଉଦ୍ଘାଟନୀ ମ୍ୟାଚ୍ରେ ଆଜି ମୁକାବିଲା ହେବ। ଏବଂ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ଖେଳ ଯେଉଁ 4 ଦିନ ଧରି ଚାଲିବ, ଏ ଟୁର୍ଣ୍ଣାମେଣ୍ଟ ଶାନ୍ତିପୂର୍ଣ୍ଣ ଭାବରେ ହେଉ। ଗଞ୍ଜାମ ଜିଲ୍ଲା ପୋଲସରାରେ BJDର ସାଂଗଠନିକ ସ୍ଥିତିକୁ ଅଧିକରୁ ଅଧିକ ମଜବୁତ କରିବା ଉଦ୍ଦେଶ୍ୟରେ ପୋଲସରା ବ୍ଲକ ଅନ୍ତର୍ଗତ ମାଲତେନ୍ତୁଳିଆ ପଞ୍ଚାୟତର BJD ପକ୍ଷରୁ ଏକ ୱାର୍ଡ କମିଟି ବୈଠକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମୀ ସମ୍ମିଳନୀକୁ ସରପଞ୍ଚ ପ୍ରତିନିଧି ପ୍ରତାପ ଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ପୋଲସରା ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଆଶିଷ କୁମାର ବିଷୋଇ, ବ୍ଲକ ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତ୍ୟ ପ୍ରମୁଖ ଉପସ୍ଥିତ ରହି ମାଳତେତୁଳିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ବହୁ ଜନକଲ୍ୟାଣ ଯୋଜନା ଉପରେ ଜନସଚେତନତାର ସୃଷ୍ଟି କରିଥିଲେ, ଯାହାକୁ ନେଇ ମାଳତେତୁଳିଆ ପଞ୍ଚାୟତବାସୀ BJD ଦଳକୁ ପୁଣି ପୁନର୍ବାର 2019 ବିଜୟ କରିବାକୁ ସଂକଳ୍ପ ନେଇଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯେଉଁ 42 ଜନହିତ କାର୍ଯ୍ୟ ଜାରି କରିଛନ୍ତି, ତାରି ଉଦ୍ଦେଶ୍ୟରେ
ପ୍ରତି ଗ୍ରାମ ପଞ୍ଚାୟତରେ ଆମର ପଞ୍ଚାୟତ ସ୍ତରୀୟ ୱାର୍ଡ କମିଟି ଗଠନ କରି ଲୋକଙ୍କୁ ସଚେତନ କରାଯାଉଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।